ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର 12 ନମ୍ବର ଜିଲ୍ଲା ପରିଷଦ ଯୋଜନାରେ ଚାଲୁଥିବା ମୁଖ୍ୟମନ୍ତ୍ରୀ ବସ୍ ଉପରକୁ ଆକ୍ରମଣ ହୋଇଛି। ଜଣେ ବ୍ୟକ୍ତି ବସ୍ର କାଚ ଭଙ୍ଗାରୁଜା କରିବା ସହିତ କର୍ମଚାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ବସ୍ କର୍ମଚାରୀମାନେ ଥାନା ଆଗରେ ବସ୍ ରଖି ପ୍ରତିବାଦ ସ୍ୱରୂପ କାର୍ଯ୍ୟ ବନ୍ଦ କରିଛନ୍ତି ଏବଂ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରି କାର୍ଯ୍ୟାନୁଷ୍ଠାନ ନେବାକୁ କର୍ମଚାରୀମାନେ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ଦେଓଗାଁ ରାମଚନ୍ଦ୍ରପୁର ରୁଟ୍ରେ ଚାଲୁଥିବା ବସ୍କୁ ଧଣ୍ଡାମାଲ ପଞ୍ଚାୟତର ପିପଲପଦର ଛକ ନିକଟରେ ଜଣେ ବାଇକ୍ ଚାଳକ ଓଭରଟେକ୍ କରିଥିଲେ, କିନ୍ତୁ ବାଇକ୍ ଦୁର୍ଘଟଣାର ସମ୍ମୁଖୀନ ହେବା ଆଶଙ୍କା କରି ଚାଳକ ଜଣଙ୍କ ଏକ ଠେଙ୍ଗାରେ ବସ୍କୁ ଆକ୍ରମଣ କରି କାଚ ଭାଙ୍ଗି ଦେଇଥିବା ବେଳେ ଡ୍ରାଇଭର ଓ କଣ୍ଡକ୍ଟରଙ୍କୁ ମାଡ଼ ମାରିଥିଲେ ବୋଲି ବସ୍ କଣ୍ଡକ୍ଟର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ବସ୍ କର୍ମଚାରୀଙ୍କୁ ଆକ୍ରମଣ ହେବାରୁ ବସ୍କୁ ଦେଓଗାଁ ବସ୍ଷ୍ଟାଣ୍ଡରେ ରଖି କର୍ମଚାରୀମାନେ ସେବା ବନ୍ଦ କରିଛନ୍ତି। ତେଣୁ ରାଜ୍ୟ ସରକାର ଏ ଦିଗରେ ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ନେବାକୁ ଯାତ୍ରୀମାନେ ଦାବି କରିଛନ୍ତି।